ଏ ଗୋଟେ ବିତଣ୍ଡା କଥା। ସରକାର କିଏ ଚଳେଇ? ସରକାର ତ ବିଧାନସଭା ଚଳେଇବା ପାଇଁ ଚାହୁଁଛନ୍ତି। ୱେଲ୍କୁ ଆସି ତ ହାଉଲା ସେମାନେ କରୁଛନ୍ତି। ଇଏ ଗୋଟେ ମାନେ ପ୍ରପାଗଣ୍ଡା ଚଲେଇଛନ୍ତି, ସରକାର ଚଲେଇଲୁ ନାହାନ୍ତି। ସରକାର ତ ଚଲାଉଛନ୍ତି। ସରକାର ତ କ୍ୱେଶ୍ଚିନ୍ ଆୱାରରେ ବାରମ୍ବାର ନିଜେ ବାଚସ୍ପତି ନିଜେ ଛିଡ଼ା ହେଇକିରି ତାଙ୍କୁ ରିକ୍ୱେଷ୍ଟ କଲେ, ଆପଣମାନେ ଯାଇକି ସିଟ୍ରେ ବସନ୍ତୁ, କିନ୍ତୁ ସେ ବସିଲେନି। ତାଙ୍କର ତ ଏଜେଣ୍ଡା ଅଛି କେମିତି ସରକାରଙ୍କୁ ଚଳେଇ ନଦେବେ, କେମିତି ଦେଶବାସୀଙ୍କର ସ୍ୱାର୍ଥ, କେମିତି ରାଜ୍ୟବାସୀଙ୍କର ସ୍ୱାର୍ଥ, କେମିତି କଥା ଯେମିତି ଲୋକ ନ କହିପାରିବେ। ଏଥିରେ ଶାସକ ଦଳର କ'ଣ ଦୋଷ ଅଛି? କିଛି ନାହିଁ। ପଞ୍ଚାୟତ ସ୍ତରରେ ଯେଉଁ କ୍ଷମତା ସଂକୁଚିତ କରାଯାଇଛି, ତାକୁ ନେଇ ସେ କହୁଛନ୍ତି ଯେ ଯେହେତୁ ତାଙ୍କର କ୍ଷମତା ନାହିଁ ପଞ୍ଚାୟତରେ, ପରୋକ୍ଷରେ ଅଫିସର ରାଜ କରି ନିଜ କାର୍ଯ୍ୟ କରିବା ପାଇଁ। ଦେଖନ୍ତୁ, ଏମାନେ ଏଗୁଡ଼ାକ ସବୁ କହନ୍ତିନି ନା ଯେ ଗୋଟେ ଭୁଲ ଭ୍ରାନ୍ତି ତଥ୍ୟ ଗୋଟେ ଦେଉଛନ୍ତି। ଯାହାର ଆର୍ଥିକ କ୍ଷମତାଟା 10 ଲକ୍ଷ କରାଗଲା, ତାଙ୍କର କ୍ଷମତା ସଂକୁଚିତ କରାଗଲା ନା ବଢ଼ାଗଲା? ଗୋଟେ ସରକାର ଥିଲା 24 ବର୍ଷ, MLA lead fund 10,000ରୁ ଆରମ୍ଭ କରିକିରି ଦେଉଥିଲା ଏବଂ ଯାଉଥିଲା, ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ମାନଙ୍କର ପେଟ ପୋଷା ହେଉଥିଲା। ଏବେ ଆମର ସରକାର କହିଲେ MLA lead fund 5 ଲକ୍ଷରୁ କମ୍ ହେବ ନାହିଁ। ଯଦି 5 ଲକ୍ଷରୁ କମ୍ ଟଙ୍କାର ପ୍ରୋଜେକ୍ଟ ହେବନି, ତ ତାଙ୍କର ସାଇନ୍ କରିବାର କ୍ଷମତା ଆବଶ୍ୟକତା କ'ଣ ଅଛି? ଯଦି CM special ଆସିଷ୍ଟାଣ୍ଟର ଯଦି ମିନିମମ୍ ପ୍ରୋଜେକ୍ଟ ଭ୍ୟାଲୁ ହେଲା 10 ଲକ୍ଷ, ତାହେଲେ ତାଙ୍କର 2 ଲକ୍ଷ ଟଙ୍କାର ସାଇନ୍ କରିବାର କ୍ଷମତାର ଆବଶ୍ୟକତା କ'ଣ ଅଛି? ଏଇଟା ଭୁଲ କଥା। ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲେ ଚେୟାରମ୍ୟାନ୍, ବର୍ତ୍ତମାନ ବି ସେ ଅଧ୍ୟକ୍ଷ। ପଞ୍ଚାୟତ ସମିତି ଆହୁତ କରିବେ ସିଏ, ଡାକିବେ ସିଏ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ ଅଧିକାରୀଙ୍କୁ ସିଏ ନେଇକି ମିଟିଂ କରିବେ, ତାର ଡେଭଲପମେଣ୍ଟ କଥା ବୁଝିବେ। ଏ ସମସ୍ତ କଥା ସମାନ ଅଛି। କେବଳ ଯେ ସିଏ ଯେଉଁ 10,000, 20,000, 50,000, ଲକ୍ଷେ ଏଗୁଡ଼ାକର ଯେଉଁ ଦସ୍ତଖତ କରୁଥିଲେ, ଏଗୁଡ଼ାକର ଦସ୍ତଖତର କିଛି ଆବଶ୍ୟକତା ନାହିଁ। ମୋତେ କୁହନ୍ତୁ, ଗୋଟେ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଯଦି 2 ଲକ୍ଷ ଟଙ୍କାର ଦସ୍ତଖତ କରେ, ତାହେଲେ ରିଜିଓନାଲ ମ୍ୟାନେଜର ଗୋଟେ 10 ଲକ୍ଷ ଟଙ୍କାର ଦସ୍ତଖତ କରେ, କିମ୍ବା ବ୍ୟାଙ୍କର 2 ଜଣ ମ୍ୟାନେଜର ସେ ଚେକ୍ରେ କି ଡ୍ରାଫ୍ଟରେ ସାଇନ୍ କରନ୍ତି। ତେଣୁ ବ୍ଲକ ଡେଭଲପମେଣ୍ଟ ଅଫିସର 2 ଲକ୍ଷ, 3 ଲକ୍ଷ ଟଙ୍କାର ସାଙ୍କସନ୍ କରିଦେଇପାରିବ। ଯେତେବେଳେ ଚେୟାରମ୍ୟାନ୍ କଥା ଆସୁଛି, ସେତେବେଳେ ଡେଭଲପମେଣ୍ଟ ଅଫିସର ଆଉ ଚେୟାରମ୍ୟାନ୍ 2 ଜଣ ମିଶିକି 10 ଲକ୍ଷରୁ ଉପରକୁ ସାଇନ୍ କରିବେ, କାହିଁକିନା 10 ଲକ୍ଷ ଉପରକୁ ଅନିୟମିତତା ହେବାର ଚାନ୍ସେସ୍ ବେଶୀ ଅଛି। ତେଣୁ ସେତେବେଳେ 2 ଜଣ ସାଇନ୍ କରିବେ, ତାଙ୍କର ସାଇନ୍ କରିବା କ୍ଷମତା ଅଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ସାଇନ୍ କରିବେ। ସିଏ କାହିଁକି 2 ଲକ୍ଷ, 3 ଲକ୍ଷର କାହିଁକି ସାଇନ୍ କରିବା ଏତେ ବ୍ୟସ୍ତ ହେଉଛନ୍ତି? ତାଙ୍କର ଉଦ୍ଦେଶ୍ୟ ଯେ ଦୀର୍ଘ 24 ବର୍ଷ ଧରିକି ଯେଉଁ ପିସି କାରବାର କରୁଥିଲେ ବ୍ଲକରୁ, ସେଇଟା କେଇଠି ନା କେଇଠି ବ୍ୟାହତ ହେବ, ସେଥିପାଇଁ ବିଚଳିତ ହେଉଛନ୍ତି। ବିଚଳିତ ହେବାର ଆବଶ୍ୟକତା ନାହିଁ। ପ୍ରୋଜେକ୍ଟ 2 ଲକ୍ଷ, 3 ଲକ୍ଷ ଟଙ୍କାର ଆସିବାର ପ୍ରୋଜେକ୍ଟ ସଂଖ୍ୟା ବହୁତ କମ୍, ସବୁ 5 ଲକ୍ଷ, 10 ଲକ୍ଷ ଉପରକୁ ଆସିବ। ସାର୍, ଆଉ ଗୋଟେ ଶୁଭେଚ୍ଛା ଦଶହରା।